କହନି ଆଜି ଭିଡ଼ିଓ କରିବା ଚକ୍କରରେ ଆଜି ଖାଲି ଦେହରେ ବୁଲିବାକୁ ପଡ଼ିଲା ମୋତେ। ଆଉ ଆଜି ବାୟାର ଜନ୍ମଦିନ ଥିଲା ତ ଏଠି କେକ୍ କାଟିବେ କ'ଣ ସବୁ ପିଲା ଆଜି ପୁରା କ'ଣ ଗୋବର ପାଣିରେ ଗାଧେଇଲେ ସବୁ। ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ସକାଳୁ ସକାଳୁ ଆଜି ମୁଁ ବୋର୍ ହେଉଥିଲି ତ ବିକେ ମୋତେ ଫୋନ୍ କଲା କି ଭିଡ଼ିଓ କରିବା ବୋଲି, ତ ମୁଁ ବାହାରି ପଡ଼ିଲି ଭିଡ଼ିଓ କରିବା ପାଇଁ ବଗିଚାକୁ। ସେ ପହଞ୍ଚି ଦେଖିଲା ବେଳକୁ ବିକେ ତାର ଅଳତା ପାଣି ସବୁ ମଦ ବୋତଲ ପକେଇକି ସବୁ ରେଡ଼ି କରିସାରିଲାଣି ମଦ ବୋତଲ ସବୁ। ଆଜି ଆମ ସୁଟ୍ ଥିଲା କି ମାନେ ଆମେ ମଦ ପିଇକି ବର୍ବାଦ ହେଉଥିବୁ ତ ବିକେ ଆସି ଆମକୁ ପାଟି କରି ବୁଝାଉଥିବ ସବୁ। ଦେଖିଲା ସେ ନିଜେ ହିଁ ସେପଟେ ମଦ ପିଇକି ପଡ଼ିଥିବ। ଦେଖୁନା ସେ ଏଠି ଥଣ୍ଡା ପିଉଛି ଲାଗୁଛି ସତ ସତ ମଦ ପିଉଛି ଆଉ। ଏଇଠି ଗୋଟେ ସିନ୍ରେ ଦେଖୁନା ସେ ମଦ ପିଇ ଗଡ଼ି ପଡ଼ିଛି ମାନେ ଭିଡ଼ିଓ ସରିଲାଣି ତଥାପି ସେ ପଡ଼ି ରହିଛି। ତାପରେ ଆମର ଆଉଟ୍ ସୁଟ୍ ପାଇଁ ସାର୍ଟ ଚେଞ୍ଜ କରିବାର ଥିଲା ତ ସିଏ ମୋ ସାର୍ଟ ନେଇ ପଳେଇଛି ତ ମୁଁ ମୋର ଏଠି ଖାଲି ଦେହରେ ବୁଲୁଛି। ତ ଛାଡ଼ ଭିଡ଼ିଓ ସବୁ ସରିଲା ତ ଆମେ ପଳେଇଥିଲୁ ଭୋଜି ଖାଇବା ପାଇଁ ଗୋଟେ ଖରାବେଳେ ଭୋଜି ଥିଲା। ଖାଇ ପିଇ ସାରି ମୁଁ ବାହାରି ପଡ଼ିଥିଲି ଟିକେ କ୍ରିକେଟ୍ ଖେଳିବା ପାଇଁ ତ ଗଲାବେଳେ ତ ଖେଳ ଷ୍ଟାର୍ଟ ହେଇଥିଲା ତ ମୁଁ ଟିକେ ଖେଳିଦେଇକି ସନ୍ଧ୍ୟାବେଳେ ରାଜା ମୋର ବାହାରି ପଡ଼ିଥିଲୁ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ। ଆଜି ସୋମବାର ଥିଲା ବୋଲି ସେଇଥିପାଇଁ ପଳେଇଥିଲୁ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ତ ସାଧା ସିଏ ବି ଖାଏ ମୁଁ ବି ଖାଏ ସେଇଥିପାଇଁ ପଳେଇଥିଲୁ। ସେଇଟା ଖାଇ ପିଇ ସାରି ଘରକୁ ବାହାରିଥିଲୁ ତ ଘରୁ ବାହାରିକୁ ପୁଣି ଆଉଥରେ ମୁନା ଘର ସହିତ ପଳେଇଥିଲୁ ବାୟାର ଜନ୍ମଦିନ ପାଇଁ ଷ୍ଟିମ୍ ଆଣିବା ପାଇଁ। ତ ଷ୍ଟିମ୍ ନେଇକି ପଳେଇ ଆସିଥିଲୁ ଆମେ କାଟିବା ପାଇଁ। ଦେଖୁନା ସେ ଆସିଥିଲା କାଟିବା ପାଇଁ ତାକୁ ଗୋବର ପାଣି ଧରି ଗୋଡ଼େଇଲେ ପକେଇବ ବୋଲି ଆଉ। ତାକୁ ତ ଯାହା ଓଦା କଲେ ଇଏ ତ ଆକୁ ପୁରା ଓଦା କରିଦେଇଛନ୍ତି ଇଏ ପୁରା ଗୋବର ଗୋବର ଗନ୍ଧଉଛି ଆଉ। ତ ସବୁ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ ତ ଆଜି ବୋଉର ବି ଜନ୍ମଦିନ ଥିଲା ତ ବୋଉ ପାଇଁ ବି ଷ୍ଟିମ୍ କାଟି ଦେଇଥିଲୁ ତ ଆଜି ପାଇଁ ତ ଏତିକି ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ୍ କରିକି ଯିବ ଆଉ।